ଟଙ୍କା ଦିଅ କାମ ନିଅ ବେଶୀ ନଦେଲେ କାମ ହେବନି ବିଲ୍ ଏକ୍ସଟିମେଣ୍ଟ କି ପ୍ରକଳ୍ପ ଅର୍ଥ ପାସ୍ ହେବନି କି କାମ ବି ମିଳିବନି ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା ପଦାରେ ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗର ଦୁର୍ନୀତିର ଗୁମର ଯାହାର ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଛି ଆମ ହାତରେ ଭାଇରାଲ ଭିଡ଼ିଓରେ ଠିକାଦାରଙ୍କଠାରୁ ବିଡ଼ା ବିଡ଼ା ଟଙ୍କା ଲାଞ୍ଚ ନେଉଛନ୍ତି ବାବୁ ବଡ଼ ବାବୁଙ୍କ ନାଁରେ ଟଙ୍କା ନେଉଛନ୍ତି ଦୁର୍ନୀତିଖୋର କ୍ୟାସିୟର ରମାକାନ୍ତ ମହାନ୍ତି ଟଙ୍କା ବିଡ଼ା ଗଣି ଗଣି କ୍ୟାସିୟର ବାବୁ ରଖୁଛନ୍ତି କହୁଛନ୍ତି ଏଥିରେ ସମସ୍ତଙ୍କର ଭାଗ ଅଛି କାହାକୁ କିଛି କହିବନି ସବୁ ବିଲ୍ ପାସ୍ ହୋଇଯିବ ନହେଲେ ତୁମ କାମ ପଡ଼ି ରହିବ କ୍ୟାସିୟର ମୋଟା ଟଙ୍କାର ବିଡ଼ା ନେଇ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଜରିରେ ରଖୁଛନ୍ତି ଏଥିରୁ ସ୍ପଷ୍ଟ ଦୁର୍ନୀତିର ଚେର ଉପରୁ ତଳ ପର୍ଯ୍ୟନ୍ତ ଲମ୍ବିଛି ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଏହି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ପାଇଁ ସାଧାରଣ ଗରିବ ଲୋକ ହକ୍ ପାଇପାରୁନାହାନ୍ତି ତେବେ ଏହି ଭାଇରାଲ ଭିଡ଼ିଓଟି 2 ବର୍ଷ ତଳର ବୋଲି ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି ସେପଟେ ଲାଞ୍ଚ କାରବାରକୁ ଖଣ୍ଡନ କରିବା ସହ ଏହା ଲାଞ୍ଚ ନୁହେଁ ଟେଣ୍ଡର ପଇସା ନିଆଯାଇଥିବା କହିଛନ୍ତି କ୍ୟାସିୟର ରମାକାନ୍ତ ମହନ୍ତ ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ ସମୟ ଲାଇଭ